11ଟା ବେଳେ। ତା ବାଦ ବି ଆପଣମାନେ ଯେତିକି ବସିଛନ୍ତି, ଯେତିକି ଗୁରୁଜନ ଅଛନ୍ତି ବୟସରେ ମୋ ଠାରୁ ବଡ଼, ସମସ୍ତଙ୍କୁ ଏଇଠୁ ଠିଆ ହେଇକି ପ୍ରଣାମ ଜଣାଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି, ଟାଇମ୍ ହବ ନାହିଁ। ନା ନା, ମୋର ଇଚ୍ଛା ନା, ମୋର ଇଚ୍ଛା, କିନ୍ତୁ ଟାଇମ୍ ହବ ନାହିଁ। ମୁଁ ଏ ଭିଡ଼ ଭିତରେ ଯାଇ କହିବି, ଭାଇ ଗୋଡ଼ ଦେଖାଅ, ଭାଉଜଲୋ ଫଡ଼ିଆ କାହିଁ ବୋଲି, ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ, ଟୋକା ସବୁ। ହଁ, ଓ ବିୟୁଟିଫୁଲ। ଆକ୍ଚୁଆଲି ମେନ୍ କଥାଟା କହିଦଉଛି, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଏ ଭାଇ, ସତରେ ଆପଣ ଦେଖିବେ 65-70 ବର୍ଷର ବୁଢ଼ା ଫୁଲ ପକା ସାର୍ଟ ପିନ୍ଧି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। କହିବେ ବୁଢ଼ା କିଏ ଏବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଠିକ ନା ନାହିଁ? ବୁଢ଼ା କୋଉମାନେ? ଯୋଉଗୁଡ଼ାକର ନଡ଼ା ପଚି ଯାଇଛି, ଧଳା ବାଳିଆ। ଏଇ ଟଣ୍ଡାଳି ଆଣିଲେ ଅଛନ୍ତି। ଟୋଟାଲି ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଯେତିକି ହାତ ଟେକିଲେ ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ହଁ, ଏପଟେ କ'ଣ ଭାଇମାନେ ନାହଁ କି? ହଁ, ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ଭଉଣୀମାନଙ୍କର ହାତ ଅଛି ଟିକେ ହଲେଇ ଦେଲେ। ଭଉଣୀମାନେ, ତମେ ଭଉଣୀ, ତମେ ଭଉଣୀ ହାତ ଟେକୁଛ। ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ମୋବାଇଲଟା ଧରିଛ, ଭଉଣୀ କହିଲା ବେଳକୁ ହାତ ଟେକି ଦେଉଛ। ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଣ୍ଟରେଷ୍ଟିଂ କଥା ଯେ ଆଜିକି 30-40 ବର୍ଷ ତଳେ ସ୍କୁଲରେ ଯଦି ପାଠ ପଢିଲା ବେଳେ ବି ସାର୍ ଚତୁର୍ଥ ଶ୍ରେଣୀରେ କ୍ଲାସ 4ରେ କହୁଥିଲେ, ହେଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରୁ ବାହାରେ? 30 ବର୍ଷ ତଳେ ଟୁନି ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରୁ ବାହାରେ। ସେ କିନ୍ତୁ ହାତ ଟେକୁ ନଥିଲା। ତାକୁ କ୍ଲାସ ରୁମରେ ବି ଡର ଲାଗୁଥିଲା, ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି? ଆଜି ଏଡ଼େ ବଡ଼ ବାଙ୍କି ମହୋତ୍ସବରେ ମୋ ଭଉଣୀମାନେ ହାତ ଟେକିଲେ। ଏମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ମାରନ୍ତୁ ସମସ୍ତେ। ହଁ, ଏବଂ 2015 ପରେ ଯୋଉ ମାଲ ସବୁ ଜନ୍ମ ହୋଇଛନ୍ତି, ଏଣ୍ଟ୍ରି କୁତିରେ ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା, ହସିଦେଲ। ଯୋଉମାନେ ହସିଲ, 2015 ପରେ ତମ ଘରେ ପିଲାପିଲି ଯଦି ଥିବେ ଠିକ ଜାଣିଥିବ। ଭାଉଜମାନେ ରାଣ ପକେଇ କହିବେ, 2015 ପରେ ଯୋଉ ପିଲା ଜନ୍ମ ହଉଛନ୍ତି ଏଗୁଡ଼ା ପିଲା? ଏଗୁଡ଼ା ମତେ ଲାଗୁଛି ଗୋଟେ ଗୋଟେ କମ୍ପ୍ୟୁଟର ଜନ୍ମ ହଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରିଥିବେ, ମିସ୍ କଲ, ମେସେଜ, ଡାଏଲ କଲ୍ ଟିକେ, ନହେଲେ ଫେସବୁକ୍ ଟିକେ, ନହେଲେ ଆଜିକାଲି ଯୋଉ ଇନଷ୍ଟାଗ୍ରାମ କରୁଛନ୍ତି, ରି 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 ରି, ଏତିକି ଏତିକି ଛାଡ଼ିଲା ପରେ ବଡ଼ ଆମେ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ଘାଣ୍ଟି ଦେବେ ଇଏ ପିଲା। ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହଁ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଛି, ବାପ ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ଏ ଟିଭି ବାଲା ଏଇଭଳିଆ ଦବାର ଥିଲା। ସେଇଭଳିଆ ପିଲା ପଚାରିବ, ମାମା ମାମା, what is this? ଏଇଟା କ'ଣ? ବାପା ମାଙ୍କର ବ୍ଲଡ ପ୍ରେସର ବଢି ଯାଉଛି। ଫଟବା ବେ, ଯାଉନୁ ପାଠ କରିବୁ। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସିବେ, ବୁଢାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଯୋଉ ଟୋକା ପଲ ହାତ ଟେକିଲ, ସବୁ ଟୋକା। ଓ ଭାଉଜ ରାଣ ପକେଇ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି? ମତେ ନାଗେ ଗୋଟାକୁ ଯନ୍ତାରେ ପୁରେଇକି ନନ୍ଦନକାନନରେ ଛାଡିବା କଥା। ଏ ଟୋକାଙ୍କ ଉପରେ ଚାରିଟା ସିନେମା ମୁଁ କରିସାରିଲିଣି। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ତାପରେ କଲି ରଙ୍ଗିଲା ଟୋକା। ସେଇ ରଙ୍ଗିଲା ଟୋକା ବେଳେ ମୁଁ ଏ ମହୋତ୍ସବକୁ ଆସିଥିଲି। ତାପରେ କଲି ଆମେ ତ ଟୋକା ଷଣ୍ଢ ମାର୍କା, ଦେଖିଛନ୍ତି? ସେଇ ଫିଲ୍ମରେ ଗୋଟେ ଜାଗାରେ ମୁଁ କହୁ କହୁ ମୋ ପାଟିରୁ ବାହାରିଗଲା, କ'ଣ ଖଲାସି। ଯୋଉ କହିଦେଲି, ଇଲୋ ଭାଇ, 615 ମାଡ଼ ଖାଇଛନ୍ତି, 311 ଥାନା କେସ୍, କ'ଣ ଖଲାସି କହିକି। ସେ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଜାଣିଛନ୍ତି? ମ୍ୟୁଜିସିଆନ ଭାଇମାନେ ଟିକେ ଆସିବେ କି? ଟିକେ ଯଦି କାଳେ ରହିଯାଆନ୍ତି। ରେ ହେଇ, ସବୁ ଚିହ୍ନା ଲୋକ ଗୁଡ଼ା ଅଛ, ଆସ ଟିକେ। ଏଫ୍ ମାଇନର ଖାଲି ଟିକେ, ହଁ, ମାନେ ଇ ମାଇନର କରିଦିଅ, ଇ ମାଇନର। ହଁ, ନଡ଼ିଆ ତେଲ ଟିକେ ଗାଇବି ଆଜ୍ଞା। ଆଚ୍ଛା, ତେବେ ରଙ୍ଗିଲା ଟୋକାର ଗୋଟେ ନଡ଼ିଆ ତେଲ ଗୀତ ଥିଲା। ସମସ୍ତେ କହିଲେ, ଓଡ଼ିଆ ଫିଲ୍ମରେ ଯୋଉ ଆଇଟମ ଗୀତ ହଉଛି, ଏତେ ଲଙ୍ଗଳା ନାଚ କାହିଁକି ହଉଛି? କାହିଁକି ଇଂଲିଶ ଶବ୍ଦ ପ୍ରୟୋଗ ହଉଛି, ହିନ୍ଦୀ ଶବ୍ଦ ପ୍ରୟୋଗ ହଉଛି? ମୁଁ କଲି ଗୋଟେ ଗାଁରେ ପାଲା ହଉଛି, ଆଇଟମ ଗୀତ ସୁପର ଡୁପର ହିଟ୍, ନଡ଼ିଆ ତେଲ। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କ'ଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏଇମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ? ବୋଧେ ଲମ୍ବା ଗାଇବି, କେଡ଼େ ସୁନ୍ଦର ଝିଅ ଦିଟେ ପଳେଇ ଆଇଲେ, ଦେଖିଲା ମୋ ଗୀତ ସରିଗଲା। କିନ୍ତୁ ମୁଁ ଅଶାନ୍ତି ହେଇଗଲି, ଶୀଘ୍ର ଆସିକି ପଳେଇଲା। ତମେ ଥାଅ, ମୁଁ ଗାଇଲା ବେଳେ ଆଉ ଥରେ ଡାକିବି। ତେବେ ଏଇ ଟୋକାଙ୍କ ଉପରେ କିଛି କଥା କହିବା ନା ଯୋଉଟା ବାହାସାହା ହେଇଗଲେଣି ତାଙ୍କ ଉପରକୁ ଯିବା? ମୋ ସାଉଣ୍ଡ ଭାଇ କୋଉଠି ବସିଛ? ରିଭର୍ବଟା ପୁରା କାଟିଦେଲ, ପୁରା ଚିପି ଦିଅ, ବନ୍ଦ। ହ୍ୟାଲୋ, ବାସ୍। ମୋର ଏଇ ଇକୋ ମେସିନ୍ ଉପରେ ବଡ଼ ରାଗ। ଗୋଟେ ଟୋକା ପଲସର ଗାଡ଼ି କିଣିଥିବେ, ପଲସର 220। କାହିଁ କିଣିଛନ୍ତି ବା? ସିଏ 80ରେ ଚଲେଇବେ, 100ରେ ଚଲେଇବେ ବୋଲି କିଣିଛନ୍ତି, ନହେଲେ ତ ଲୁନା ସୁପର ଆଣିଥାନ୍ତେ। ଯଦି ସେ ପଲସର ଗାଡ଼ି ଧରିକି ରାସ୍ତାରେ 80 ମୁଡ଼ି ଦେବେ, ଗୋଟେ ହମ୍ପସ ଥିବ, ତାଙ୍କ ଗାଡ଼ି ସ୍ଲୋ ହବ, 60, 40, 20, ଢପକ ଢପକ। ପୁଣି ଗୋଟେ ହମ୍ପ ସ୍ପିଡ କଲା ବେଳକୁ ଆଉ ଗୋଟେ ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ମୁଁ କହିବି ରାମ, ସେ 3 ଦିନ ଯାଏ ରାମ ରାମ ରାମ, ଗଲା ଗଲା ଗଲା। କିରେ, ତମର ସରିଲେ ତ ମୁଁ କହିବି। ତେବେ ଆପଣମାନେ ଯୋଉ ମାହୋଲରେ ଅଛନ୍ତି ଏବଂ କୁଲଦୀପଙ୍କ ଭଳିଆ ଜଣେ ଚମତ୍କାର ଗାୟକ ଏତେ ସୁନ୍ଦର ଏଠି ଗୀତ ଗାଇକି ଗଲା ପରେ ଆପଣ ବର୍ତ୍ତମାନ ଆଉ କମେଡି ଶୁଣିବା ପରିସ୍ଥିତିରେ ନାହାନ୍ତି ମତେ ଲାଗୁଛି। ନା ଖାଲି ଗୀତ ହବ? କମେଡି ଶୁଣିବେ ତ? ବା ନା, ଏଇ ଅଧେ ନା ଅଧେ ହଁ। ତାହେଲେ ଗୋଟେ କାମ କରିବା, ମିଶେଇ ଦବା, ମିଶେଇ ଦବା, କମେଡି ସାଙ୍ଗରେ ଗୀତକୁ ମିଶେଇ ଦବା ନା କଣ? କେତେ କଥା ମୁଁ ଭାବିକି ଆସିଛି। ଏତେ ସେ ଇଏ ଏ କୁଲଦୀପ ପ୍ରୋଗ୍ରାମ କଲା ମାନେ ଏଇଆ ପୁରା ନିଆଁ ଲଗେଇ ଦେଇକି ପଳେଇବ। ତାପରେ ମୁଁ ଆସିକି ଏଇନା କଥା କହିଲେ କହିବେ, "ଏ, ପଳାବେ", କହିବେ ନା ନାଇଁ? ତେବେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକି ଲକ୍ଷ୍ୟ କରିକି ଗୋଟେ ଗାଇବି ଭାଇ, ଗାଇବି। ତମେ ଖୁସି ନହେଲା ଯାଇ ମୁଁ ଷ୍ଟେଜରୁ ଯିବି ନାହିଁ। ରେଡି ତ? ବାସ୍। ତେବେ ଆଜି ଏଇ ବାଙ୍କି ମହୋତ୍ସବରେ ମୋର ଗୋଟେ ଇଣ୍ଟରେଷ୍ଟିଂ ଘଟଣା ହେଲା, ମୁଁ ଖାଲି ଟିକେ କହିଦେଉଛି। ମୁଁ ଆସିଲିଣି ଅଧଘଣ୍ଟେ ଘଣ୍ଟେ ହବ। ମୁଁ ଏଇ ବ୍ଲେଜରଟା ଯୋଉ ଖୋଲିଦେଲି, ମତେ ସାଧାରଣରେ କେହି ଜାଣିପାରିଲେ ନାହିଁ। ମୁଁ ଏଇ ଭିଡ଼ ଭିତରେ ବୁଲୁଥିଲି। ଦେବୀ ଭାଇ ଯୋଉ ଏଡ଼େ ସୁନ୍ଦର ଅର୍ଗାନାଇଜେସନ କରିଛନ୍ତି, କୋଉଠି କ'ଣ ଲାଗିଛି, କୋଉଠି ମଥୁରା କେକ୍, ହା ବାଙ୍କି ମହୋତ୍ସବ, ହା କୋଉଠି ରାମଦୋଳି, ଏମିତି ସବୁ ବୁଲିକି ଦେଖୁଛି ଏ ଭିଡ଼ ଭିତରେ। ଭାଇ, ଖରାପ ଭାବିବେନି, ମୁଁ ଯାହା କଥା କହୁଛି ମୁଁ ଟିକେ ଦେଖିଥିଲି ବୋଲି କହୁଛି। ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛନ୍ତି। ତାଙ୍କର ପୁଅଟା ପାଖାପାଖି 18-19 ବର୍ଷ ହବ, ଝିଅଟା ସେଇ କେତେ, ସେଇ 21-22 ବର୍ଷ ହବ। ବାପା ମେଳାକୁ ନେଇକି ଆସିଛି ବୋଲି ବାପା ବୁଲଉଛି ଭାରି ଖାତିରରେ। ଆଉ ସ୍ତ୍ରୀ ଛୁଆ ଅଛନ୍ତି। ଏଇ ଆସ ଆସ, ମଥୁରା କେକ୍ ଖାଇବୁ, ମଥୁରା କେକ୍। ସ୍ତ୍ରୀ କହୁଛି, ନା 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 ନା, ମୁଁ ସେଗୁଡ଼ା ଖାଏନି। ପୁଣି କିଛି ବାଟ, ହେଇଲୋ ଝିଅ, ଏଠି ଦୋଳି ଝୁଲିବୁ? ନା ବାପା, ମୋ ମୁଣ୍ଡ ବୁଲେଇବ, ଓ ମାଇ ଗଡ୍। ଆଉ ସେ ଟୋକା, ତାଙ୍କ ସାଙ୍ଗରେ ଯୋଉ ପୁଅଟି ଆସିଛି, ସେ ମୋରି ଭଳିଆ ହେଲ୍ଥ, କାରବାଇଟ୍ ଦିଆ ଆମ୍ବ ଭଳିଆ ଦେଖାଉଛି, କିନ୍ତୁ ଜିମ୍ ଫିମ୍ ବୋଧେ ଯାଉଛି, ଏଇମିତି ଚାଲୁଛି। ଏ ମୁଁ ବୁଝିଗଲି, ଇଏ ଗୋଟେ ଫ୍ୟାମିଲି। ଆଉ ଗୋଟେ ଆସିଛନ୍ତି, ବାପା ଆଣିକି ବୁଲଉଛି। ହଠାତ୍ କି ଆପଣଙ୍କର ଏଇ କମିଟି ପିଲା କିଏ ଗୋଟେ ଏଇ ଯୋଉ ବେକରେ କାର୍ଡ ପକେଇଛି, ସିଏ ଗୋଟେ ଏମିତି ଯାଉଥିଲା, ସେ ବାପ ଦିହରେ ଏମିତି ପିଟି ହେଇଗଲା। ଆଉ ବାପା ଫ୍ୟାମିଲି ନେଇକି ଆସିଛି, ଏଇଠି ସେଇ କଣରେ ବାପା ଫ୍ୟାମିଲି ନେଇକି ଆସିଛି, ତାକୁ ଇନସଲ୍ଟ ହେଲା। ସାଙ୍ଗେ ସାଙ୍ଗେ, ହେଇ କଣ କି ତୋତେ ଦେଖା ହଉନି? ଇଏ ଟୋକା ଯୋଉ ଯାଉଥିଲା ଏମିତି ବେକ୍ କରିଗଲା। ଆଉ କହିଲା, କଣ ହେଲା, ଦେଖା ହଉନି, କଣ ହେଲା କି? ବାପା କହିଲା, ମୋ ଦିହରେ କୁଟି ଗଲୁ, ଜାଣିପାରିଲିନି? ସେ କହିଲା, ଭିଡ଼ରେ ବାଜେ, ଯଦି ଏତେ ସୁରକ୍ଷା ଖୋଜୁଛ ତାହେଲେ ଗୋଟେ ଗାଡ଼ି କରିକି ଆଇଲନି? ହେ କୁଟି ହବୁ ଆହୁରି ମୋ ଉପରେ କଥାବାର୍ତ୍ତା କରିବୁ? ଏତିକି ଯେମିତି କହିଛି, ସେ ଟୋକା ଏଇ ଜିମ୍ ଫିମ୍ ଯାଉଛି, କାର୍ଡ ପକେଇଛି, ତା ଖାତିରେ ଅଲଗା, ସେ ବାପକୁ ଠୋକି ଲଗେଇଦେଲା। ଆଉ ଏଇଠି ବାପ କହିଲା, କଣ ହେଲା, ଭିଡ଼ରେ ମୋ ଦିହରେ ପିଟି ହେଇକି ଯିବୁ? ମୁଁ ତତେ କହିଲା ବେଳୁ ମୋ ଫ୍ୟାମିଲି ଆଗରେ ମତେ ପିଟିବୁ? ଟୋକା କହିଲା, ପିଟିଲି, ୟା ପରେ ଛେଚିବି। ବାପା କହିଲା, କଣ ହେଲା, ଛେଚିବୁ? ମତେ ପିଟି ଦେଲୁ କାଢୁଆ, ମୋ ସ୍ତ୍ରୀ ଦିହରେ ଟିପ ମାଇଲୁ, ମୁଁ ଜାଣିବି କେତେ ପାୱାର ତୋର, ମାର। ସେ କହିଲା, ତୋ ସ୍ତ୍ରୀ କାହିଁ? ଇଏ ଠା ହେଇକି ଲଗେଇଲା ସ୍ତ୍ରୀ କି। ସ୍ତ୍ରୀ କହିଲା, ହେଇକି ସିଏ ମତେ ମାଇଲା। ଏ ମୋ ବୟସ ହେଇଗଲାଣି, ମତେ ମାରିଦେଲୁ, ମୋ ସ୍ତ୍ରୀ କି ମାରିଦେଲୁ। ଆବେ ଝିଅ ମୋର +3 ସେକେଣ୍ଡ ଇୟର ପଢୁଛି, ତା ଦିହରେ ଟିପ ମାରିକି ଦେଖା, ମୁଁ ଜାଣିବି ଷଣ୍ଡ। ଇଏ ଗଲା, ଝିଅକୁ ଠା ହେଇକି ଲଗେଇଲା। ସେ କହିଲା, ବାପା, ସେ କଣ ମତେ ମା। ଆଚ୍ଛା, ଆମେ ବୁଢା ବୁଢୀ ପାରେ ଗଲୁ, ଝିଅ ପାରେଇ ଗଲୁ। ଟୋକା ମୋର 3 ମାସ ହବ ଜିମ୍ ଯାଉଛି, ତା ଦିହରେ ଟିପ ମାରିଦଉ, ମୁଁ କହିବି ତୁ ଖାଲି ଷଣ୍ଡ ନୁହେଁ, ବାଙ୍କି ଷଣ୍ଡ। ସେ କହିଲା, କାହିଁ ସେ ଟୋକା? ଠାଏ ଠାଏ ମାଇଲା। ସେ ଟୋକା କହିଲା, ବାପା ବାପା। ବାପା କହିଲେ, ନା, ତୁ ଷଣ୍ଡ, ତୁ ବାଙ୍କି ଷଣ୍ଡ, ପଳା। ସେ ଟୋକା ତାର କଲର ଝାଡିକି ପଳେଇଲା। ସେ ପଳେଇଲା ପରେ ତା ସ୍ତ୍ରୀ କହିଲା, ହୟୋ, ତମେ ତ ଏକିଟିଆ ମାଡ଼ ଖାଇଲ ପଳେଇଥାନ୍ତେ, ସମସ୍ତଙ୍କୁ କଣ ମାଡ଼ ଖୁଆ କରେଇଦେଲ? ତା ସ୍ୱାମୀ କହୁଛି, ମୁଁ ଯଦି ଏକିଟିଆ ମାଡ଼ ଖାଇକି ଯାଇଥାନ୍ତି, ଘରେ ପହଞ୍ଚିଥିଲେ ପୁଅ କହିଥାନ୍ତା, ଏ ମୋ ଦିହରେ ଟିପ ଦେଇଥାନ୍ତା, 32 ଝଡେଇ ଦେଇଥାନ୍ତି। ଝିଅ କହିଥାନ୍ତା, ଛି, ତମ ସାଙ୍ଗରେ ଆଉ ଯିବିନି, ସେଠି ମୋର କେତେ ଫ୍ରେଣ୍ଡସ୍ ଥିଲେ, ମୋ ଇଜ୍ଜତ ପଳେଇଲା। ସ୍ୱାମୀ ତ ସ୍ତ୍ରୀ କହିଥାନ୍ତା, ତମେ ଗୋଟେ ପୁରୁଷ ଲୋକ ହେଇକି ପଦାରେ ମାଡ଼ ଖାଉଛ, ତମ ସାଙ୍ଗରେ ଆଉ ମୁଁ ଯିବି ନାହିଁ। ଏବେ ସବୁ ଖାଇଗଲ, ଆଉ କେହି କହିବନି। ମାନେ ଚିନ୍ତା କରୁନ୍, କମେଡି ଡେଲି ଡେଲି ଲାଇଫରେ ପେକ୍ ହେଇକି ଅଛି। ଏଡ଼େ ସୁନ୍ଦର ମାହୋଲ। ଅଧା କହୁଛନ୍ତି କମେଡି, ଅଧା କହୁଛନ୍ତି ଗୀତ। ସାଂସ୍କୃତିକ କାର୍ଯ୍ୟକ୍ରମ 25 ବର୍ଷର ପୂର୍ତ୍ତି, ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କରିକି ଯାଇଛନ୍ତି। ଟୁବୁ ଭାଇ ଏବଂ ସମସ୍ତ କର୍ମକର୍ତ୍ତା ଝାଳ ନାଳ ହେଇକି ଏ କାର୍ଯ୍ୟକ୍ରମ କରିଛନ୍ତି। ଗୁରୁଜନ ମାନେ ଅଛନ୍ତି। ଯଦି ଆପଣମାନେ କହିବେ, ଗୋଟେ ଭଜନ ଗାଇବି। ଯିଏ ନା କହିବ, ମାଇକ୍ରୋଫୋନ ଫିଙ୍ଗିବି ତା ମୁହଁ। କାହିଁ କହିଲେ, ଭଜନ ଠାକୁର ଠାକୁରାଣୀଙ୍କର ଯୋଉଠି ବି କଣ ଗୋଟେ କଥା ଆସୁଥିବ ନା, 3 ମିନିଟ ହଉ, 4 ମିନିଟ ହଉ, ଭାଇ ମନ ଦେଇକି ଶୁଣିବେ। ଦେଖିବେ କୋଉ ଗୋଟେ ବାଟରେ ସିଏ ଆପଣଙ୍କ ଉପରେ ଶୁଭ ଫଳ ପକେଇବ। ମା ଚର୍ଚ୍ଚିକାଙ୍କ ପୀଠରେ ସେଇ ମାଙ୍କର ଗୋଟେ ବଢିଆ ଭଜନ ଗୁରୁଜନ ମାନଙ୍କ ପାଇଁ, ତାପରେ ଟୋକାଙ୍କ ପାଇଁ ଆମିଷ ଆଇଟମ ଆସିବ। ରେଡି ତ? ସର୍ବପ୍ରଥମେ ଗୁରୁଜନ ମାନଙ୍କ ପାଇଁ ଅନୁଷ୍ଠାନର ସାଂସ୍କୃତିକ ମଞ୍ଚକୁ ସମ୍ମାନ ଦେଇ ମା ତାରିଣୀଙ୍କର ଏକ ଚମତ୍କାର ଭଜନ। ଜୟ ମା ତାରିଣୀ।